ଦେଖନ୍ତୁ, ସିଏମ୍ସି ଡେପୁଟି ମେୟର ଭାବରେ ନିର୍ବାଚିତ ହୋଇଛନ୍ତି ଦମୟନ୍ତୀ ମାଝୀ, ଯିଏକି 49 ନମ୍ବର ୱାର୍ଡର କର୍ପୋରେଟର ଭାବରେ ବିଜୟ ହୋଇଥିଲେ ବିଜୁ ଜନତା ଦଳରୁ। ତାଙ୍କ ସହିତ ଯୋଡ଼ିହେବା, ତାଙ୍କ ପ୍ରତିକ୍ରିୟା ନେବା। ଦମୟନ୍ତୀ ମ୍ୟାଡ଼ାମ, ସ୍ୱାଗତ କରୁଛି ଏଠି ଭାରତକୁ। ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ, ଆପଣ ଜଣେ ଛାତ୍ରୀ, ଆଦିବାସୀ ଛାତ୍ରୀ ହୋଇ ଆପଣ କର୍ପୋରେଟର ଭାବରେ ଜିତିଥିଲେ ଏବଂ ଡେପୁଟି ମେୟର ଭାବରେ ଆଜି ନିର୍ବାଚିତ ହୋଇଛନ୍ତି, କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା? ପ୍ରାଥମିକ ପ୍ରତିକ୍ରିୟା ରହିବ, ମୁଁ କେବେ ଭାବିନଥିଲି ମୁଁ ସାମାନ୍ୟ ଗୋଟେ ମାନେ କ'ଣ କହନ୍ତି କର୍ପୋରେଟର ହେବି ବୋଲି ବି କେବେ ଭାବିନଥିଲି, କାହିଁକିନା ଗୋଟେ ବସ୍ତିରୁ ଏତେ ଆଗକୁ ଯିବା କହନ୍ତି, ମୁଁ ତ ପାଠ ପଢ଼ିବା ବି ମୋର ଯେଉଁଭଳିଆ ସଂଘର୍ଷ ଥିଲା, ଆଉ ଗୋଟେ ବସ୍ତିରୁ ଗୋଟେ ପିଲା ଯାଇକି କର୍ପୋରେଟର ହେବ, କର୍ପୋରେଟର ଡେପୁଟି ମେୟର ସାର ତ କେବେ ଭାବିନଥିଲି। କିନ୍ତୁ ଲୋକ ମାନେ କ'ଣ କହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏ ବିଧାୟକ ଅଛନ୍ତି ଚଳିତ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଏବଂ ଏବେ ଆମର ଅଛନ୍ତି ସୌଭିକ ବିଶ୍ୱାଳ, ଆଉ ଆମର ଯିଏ ଦେବାଶିଷ ସାମନ୍ତ ସାମନ୍ତରାୟ ସାର୍ଙ୍କୁ ବି ଧନ୍ୟବାଦ ଦେବି। ସେମାନେ ମୋତେ ସେତିକି ଆଶା ଭରସା ଦେଇକି ମୋତେ ଏଇ ଦାୟିତ୍ୱଟି ଦେଇଛନ୍ତି, ଆଉ ଯେଉଁ ଏଇ ଦାୟିତ୍ୱଟି ଦେଇଛନ୍ତି ତାକୁ ମୁଁ 100% ଚେଷ୍ଟା କରିବି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଜଣେ ଛାତ୍ରୀ କେବେ ଭାବିଥିଲେ ଯେ ରେଭେନ୍ସାରେ ଆପଣ ବାଣିଜ୍ୟ ବିଭାଗର ପିଜିର ଦ୍ୱିତୀୟ ବର୍ଷର ଛାତ୍ରୀ, ତା ସହିତ ପରୀକ୍ଷା ଦେଉଛନ୍ତି, ତା ସହିତ ଜଣେ ଛାତ୍ରୀ ହେଇକିରି ରାଜନୀତିକୁ ପ୍ରବେଶ କରିବା, ଇଏ ଯାତ୍ରା କେମିତି କ'ଣ ରହିଥିଲା? ହଁ, ଯାତ୍ରା ତ କଷ୍ଟ ଥିଲା, କାହିଁକିନା ମୁଁ କହିବାକୁ ଗଲେ ମୁଁ ରାଜନୀତି ବିଷୟରେ କିଛି ବି ଜାଣିନଥିଲି। ଫାର୍ଷ୍ଟ ଫାର୍ଷ୍ଟ ମୁଁ ଟିକେ ଡିଫିକଲ୍ଟ ଲାଗିଲା, ହେଲେ ଆମର ଅଛନ୍ତି ଯିଏ ଆମର ୱାର୍ଡ଼ର ଯେଉଁ ସଭାପତି ନବ ସାର୍, ତା'ପରେ ଆମର ଯେତିକି କଳ୍ପନା ପା ଭଳି ଆମର ଯେତିକି ସବୁ ବିଜୁ ଜନତା ଦଳର କର୍ମୀମାନେ, ସେମାନେ ମୋତେ ବହୁତ ସହଯୋଗ ଦେଇ ବହୁତ ସପୋର୍ଟ କରିଛନ୍ତି। ତାଙ୍କରି ସପୋର୍ଟ ବିନା ଯଦି ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି, ତ ତାଙ୍କୁ ଶ୍ରେୟଟା ତାଙ୍କୁ ବି ଦେବି, କାହିଁକିନା ସେମାନେ ସେତିକି ସପୋର୍ଟ ମୋ ସହିତ ସେତିକି ସଂଘର୍ଷ କରିକି ମୋତେ ଆଜି ଏଇ ଜାଗାରେ ପହଞ୍ଚାଇଛନ୍ତି। ଜଣେ ବସ୍ତିରେ ଆପଣ ରହୁଥିଲେ, ବସ୍ତିରୁ ଆସି ରାଜନୀତିକୁ ଆସିଲେ ଏବଂ କର୍ପୋରେଟର ଦାୟିତ୍ୱ ମଧ୍ୟ ଆପଣ ତୁଲାଇବେ, ତା ସହିତ ଡେପୁଟି ମେୟର 69ଟି ୱାର୍ଡ଼ର ଦାୟିତ୍ୱ ମଧ୍ୟ ଆପଣଙ୍କର, କେମିତି କ'ଣ ତୁଲାଇବେ? ହଁ, ମୁଁ ତ କହିବାକୁ ଗଲେ ମୁଁ ତ ଆପଣଙ୍କୁ ଫାର୍ଷ୍ଟରୁ କହିଲି ରାଜନୀତି ବିଷୟରେ ମୁଁ ଏତେ ବି କିଛି ଜାଣିନି, ତ ମୁଁ ଆମର ଯିଏ ମେୟର ଅଛନ୍ତି ସୁବାଷ ସିଂ, ତାଙ୍କଠୁ ମୁଁ କିଛି କ'ଣ ତାଙ୍କଠୁ କିଛି ବୁଝିକି କାମଟି ତୁଲାଇବି। ଆଉ ବସ୍ତିରେ ଆପଣ ରହୁଥିଲେ, ଅନେକ ସମସ୍ୟା ଘେରରେ ମଧ୍ୟ ରହୁଥିଲେ, ଆପଣଙ୍କୁ ବସ୍ତିର ହିସାବରେ ଲୋକମାନେ ମଧ୍ୟ ଭୋଟ ମଧ୍ୟ ଦେଇଛନ୍ତି, ଆଶା ଭରସା ମଧ୍ୟ ରଖିଛନ୍ତି। କେବଳ ଆପଣଙ୍କ ଯେଉଁ ୱାର୍ଡ଼ରେ ରହୁଥିଲେ ସେ ବସ୍ତି ନୁହଁ, ସମସ୍ତ ବସ୍ତି ପାଇଁ ଆପଣ କାର୍ଯ୍ୟକ୍ରମ ରହିବ, କ'ଣ କ'ଣ ଯୋଜନା ସବୁ ରଖିଛନ୍ତି, କେମିତି କ'ଣ ବସ୍ତି ପାଇଁ ଆହୁରି ଡେଭଲପମେଣ୍ଟ କାମ କରାଯିବ? ହଁ, ବସ୍ତି ତ ଡେଭଲପମେଣ୍ଟ ହେବ, ବସ୍ତିରେ ବହୁତ କିଛି ସମସ୍ୟା ଅଛି, ଖାଲି ଆମର 49 ନମ୍ବର ୱାର୍ଡ଼ର ବସ୍ତି ନୁହଁ, ପ୍ରାୟ କଟକର ସବୁ ଜାଗାରେ ଯେତିକି ବସ୍ତି ଅଛି ସେଗୁଡ଼ାକରେ ବି ବହୁତ ସମସ୍ୟା ଅଛି, ଖାଲି ବସ୍ତି ଏକେଲା କହିବାକୁ ଗଲେ ନୁହଁ, ଆମର ଯେତିକି ସାହି ଅଛି ସେଗୁଡ଼ାକରେ ବି ସମସ୍ୟା ଅଛି। ବସ୍ତିଗୁଡ଼ାକର ତ ମେନ୍ ହେଉଛି ଆମର ପାଣି ସମସ୍ୟା, ଲାଇଟ୍ ସମସ୍ୟା, ଡ୍ରେନେଜ୍ ସମସ୍ୟା, ଏଗୁଡ଼ା ସବୁ ରହିଛି, ଯାହା ବି ସମସ୍ୟା ଅଛି ମୁଁ ଲୋକଙ୍କ ପାଖରେ ପହଞ୍ଚିକି ତାକୁ ସମାଧାନ କରିବି। କେବେ ଭାବିଥିଲ ଏଭଳି ଡେପୁଟି ମେୟର ଆସନ ପାଇବେ ବୋଲି? କେବେ ତ ଭାବିନଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ଡେପୁଟି ମେୟର କରିଥାନ୍ତେ ଆମେ ସମସ୍ତେ ସହମତ ହେଇକି ଆମ ଯଦି ମୋତେ ମିଳିଥା ଏବେ ତ ମୋତେ ମିଳିଗଲା, ଯଦି ବି ନ ମିଳିଥାନ୍ତା ମୁଁ କର୍ପୋରେଟର୍ରେ 5 ବର୍ଷ ରହିକି କାମଟା କରିଥାନ୍ତି। ତମେ ଜାଣିବାକୁ ଚାହିଁବ ଯେ ଆପଣ ପାଠ ପଢ଼ୁଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟର ଶେଷ ବର୍ଷ ଛାତ୍ରୀ, ପାଠ ପଢ଼ିବା ରାଜନୀତି କରିବା, ଇଏ ଦୁଇଟା ପାରାଲାଲରେ ବା ଗୋଟେ ସମାନ୍ତରାଳରେ କେମିତି କ'ଣ ରହିବ, ଏକକାଳୀନ କେମିତି ଏହାକୁ ମ୍ୟାନେଜ୍ କରିବେ? ଟିକେ ଡିଫିକଲ୍ଟ ରହିବ, କାହିଁକିନା ରାଜନୀତିରେ ନୂଆ ଆସିଛି, ସେଇଟା ବି ତ ଦେଖିବାକୁ ପଡ଼ିବ, ପାଠ ବି କଣ୍ଟିନ୍ୟୁ କରିବାକୁ ପଡ଼ିବ, ତ ଦୁଇଟାକୁ ଚେଷ୍ଟା କରିବି ଦୁଇଟାକୁ ଇକ୍ୱାଲି କରିବା ପାଇଁ। ଲୋକଙ୍କ କାମଟା ଟିକେ ମୁଁ ପ୍ରଧାନ ଦେବି, କାହିଁକିନା ସେମାନେ ସେତିକି ମୋତେ ସପୋର୍ଟ କରିକି ଏଇ ଜାଗାରେ ପହଞ୍ଚାଇଛନ୍ତି, ତ ଲୋକ ମୁଁ ଚାହୁଁଛି ଲୋକ କାମଟା ପ୍ରଥମେ ପ୍ରଧାନ ଦେବି, ତା'ପରେ ପାଠଟା ବି ତ କଣ୍ଟିନ୍ୟୁ କରିବି। ଆଉ ଜଣେ ଛାତ୍ରୀ ଅଛନ୍ତି, ତା ସହିତ ଆପଣ ବର୍ତ୍ତମାନ ଡେପୁଟି ମେୟର, ମୋତେ ଗୋଟେ କଥା କୁହନ୍ତୁ, ସର୍ବକନିଷ୍ଠା ଆପଣ, ସବୁଠାରୁ କମ୍ ବୟସ, ଇଏ ଦୁଇଟା କଥା ଯଦି ଦେଖିବା ଅନ୍ୟ ଛାତ୍ରଛାତ୍ରୀମାନେ କ'ଣ ପରାମର୍ଶ ଦେବେ ଯେ ବାସ୍ତବିକ ରାଜନୀତି କରିବା ଦରକାର ନା ପାଠ ପଢ଼ିବା ଦରକାର? ସେମିତି କିଛି ନୁହଁ, କହିବାକୁ ଗଲେ ସମସ୍ତେ ତ ରାଜନୀତିକୁ ବି ପସନ୍ଦ କରନ୍ତିନି, ନାଇଁ ଯେଉଁମାନେ ବି ପସନ୍ଦ କରୁଛନ୍ତି, କିନ୍ତୁ ପସନ୍ଦ କରୁଛନ୍ତି ହେଲେ କିନ୍ତୁ ତାଙ୍କୁ ସେଇ ସୁଯୋଗଟା ମିଳୁନି, ଯେତେବେଳେ ବି ଯଦି ସୁଯୋଗଟା ଆସୁଛି ତ ସେମାନେ ସେଇ ରାଜନୀତି ବି କରନ୍ତୁ, ପ୍ଲସ୍ ଯଦି ସୁଯୋଗ ଆସୁଛି ତ କରନ୍ତୁ ସେମାନେ। ଆପଣଙ୍କୁ କେଉଁଟା ଭଲ ଲାଗୁଛି, ରାଜନୀତି ନା ପାଠପଢ଼ା? ଦୁଇଟାକୁ ଇକ୍ୱାଲ, ଦୁଇଟାକୁ ଗୋଟିଏ ଏକା ସମୟରେ ପାରିହେବ? ହଁ, କରିପାରିବି ନିଶ୍ଚିତ। କ'ଣ ଶେଷ ପ୍ରଶ୍ନ ରହିବ, ଦମୟନ୍ତୀ ବର୍ତ୍ତମାନ ଡେପୁଟି ମେୟର ହେଲେ ଗାଡ଼ି ମିଳିବ, ଘର, ବର୍ତ୍ତମାନ ଆପଣ ଯେମିତି ଯେଉଁ ଅବସ୍ଥାରୁ ଆସୁଛନ୍ତି ବର୍ତ୍ତମାନ କ'ଣ ସବୁ ଯୋଜନା ରଖିଛନ୍ତି?
योजना तो रहिबो मु एते किछि जानिनी किंतु मु चाहि भी लोकक सहित रहया पे लोकक पाखर रहिले लोकक समस्याटा दूर कर परबी तो मोर सेमति किछि आशा लोभ किछि नाही मु चाहु छी लोकक सेवाटा मोर प्रथम रहबो कि जहां मिलु कि न मिलु सेटा रे मोर किछि नै मोर लोकक काम करबा मोर सेटा ही प्रथम लक्ष्य रहबो दमयंती पाठ पढी कि चाकरी करिवे ना राजनीति रे आगु को ना राजनीति रे आगु कि भविष्यत सेटा भविष्यत कहबो किंतु एबे जेतु मय राजनीति रे पश्चित लोकंकर समस्या टा आगे मु केंदी फुलफिल करबी सेटा मु प्रधान लक्ष्य रहबो ओके बहुत बहुत धन्यवाद तमाम प्रसंग रे आलोचना करूथिबेरु आपण सुनुथिले जहां प्रतिक्रिया दउथिले जे नव निर्वाचित जे डिप्टी मेयर होइछंती आदिवासी छात्री एवं 49 नंबर वार्ड रे से कॉर्पोरेटर भाव रे विजय हितले बिजू जनता दल रु आजि से डिप्टी मेयर भाव रे निर्वाचित होइछंती मुख्यमंत्री तांक उपरे आशा एवं भरोसा मध्ये रखिछंती तर जहां कहउथिले जे राजनीति मध्ये करिवे भविष्यतरे राजनीति करिवे एवं युवक माने बा छात्र छात्री माने राजनीति रे पाद दियंतु बोली मध्ये से मध्ये जहां तांक प्रतिक्रिया देइछंती कटकुर नारायण साहू ईटीवी भारत।